କାହାଣୀର ଷ୍ଟାର୍ଟିଂରୁ ଆମେ ଦେଖୁଛୁ କି ରାହୁଲ ଗୋଟେ ବଡ଼ ଲଗେଜ ପାଇଛି। ସେଥିରେ ଗୋଟେ ଲୋକ ମୋଡ଼ି ମାଡ଼ି ହେଇ ଶୋଇଛି। ଏସବୁ ଦେଖି ରାହୁଲ ଡରିଯାଇ ପଚାରୁଛି, "ତମେ କିଏ?" ଲୋକଟି କିଛି ଉତ୍ତର ନ ଦେବାରୁ ସିଏ ଗୋଟେ ବଡ଼ ବ୍ୟାଟ୍ ବାହାର କରି ତା କତିକି ଯାଇ ତା ମୁଣ୍ଡକୁ ଟେକିକି ପଚାରୁଛି, "ତମେ କିଏ?" ସେତିକି ବେଳେ ସେ ଲୋକଟି କହୁଛି, "ମୁଁ ଗୋଟେ ଅନଲାଇନ୍ ଗେମ୍ ଖେଳି ସେଥିରେ ଫସିଯାଇଛି। ତମେ କେତେ ବାହାର କରିବା ଟିକେ ସହଯୋଗ କରିବ କି?" ପ୍ରଥମେ ତ ରାହୁଲ ତାକୁ ମନା କରି ଲଗେଜକୁ ବନ୍ଦ କରିବାକୁ ଗଲା। ସେତିକି ବେଳେ ସେ ଲୋକଟି କହୁଛି, "ମୁଁ ତୁମର ସବୁ ୱିଶ୍ ପୂରଣ କରିବି।" ଏସବୁ ଶୁଣି ରାହୁଲ ରାଜି ହେଇଗଲା ଆଉ ଗୋଟେ ଗୋଡ଼କୁ ଟେକିବାକୁ ଲାଗିଲା। ସେତିକି ବେଳେ ସେ ଲୋକଟିକି ବହୁତ ଜୋରେ କଷ୍ଟ ହେଲା ଆଉ ତା ପାଟିରୁ ଗୋଟେ ସୁନା କଏନ୍ ବାହାରି ରାହୁଲ ହାତରେ ପଡ଼ିଗଲା। ରାହୁଲ କଏନ୍ ଦେଖୁଥିବା ସମୟରେ ଲୋକଟି କହୁଛି, "ମୋତେ ବହୁତ ଜୋରେ କଷ୍ଟ ହେଲେ ମୋ ପାଟିରୁ ସୁନା ବାହାରେ।" ଏସବୁ ଦେଖି ରାହୁଲ ତାକୁ ଆଉ ନ କାଢ଼ି ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟେ ରୁମ୍ରେ ପକେଇ ତା ଉପରେ ଶୋଇଗଲା। ସକାଳ ହେଲା ମାତ୍ରକେ ସୁନାକୁ ନେଇ ରାହୁଲ ଗୋଟେ ସୁନା ଦୋକାନୀରେ ଦେଖେଇଲା। ଆଉ ସୁନା ଦୋକାନୀ କହିଲା, "ଇଏ ତ ବହୁତ ପୁରୁଣା ସୁନା, ତମେ କୋଉଠୁ ପାଇଲ?" ସେଠି ରାହୁଲ କହିଲା, "ଏ ସୁନାଟି ମୋ ବାପାଙ୍କର।" ଆଉ କିଛି ନ କହି ଘରକୁ ଫେରି ଆସିଲା। ଆଉ ତା ସାଙ୍ଗମାନଙ୍କ ସହ ମିଶି ସେ ପୁଣି ଥରେ ତାକୁ କାଢ଼ିବାକୁ ଲାଗିଲା। ସେତିକି ବେଳେ ସେ ଲୋକଟିକି ଆଉ ଥରେ କଷ୍ଟ ହବାରୁ ପୁଣି ଗୋଟେ ସୁନା ବାହାରି ତଳେ ଗଳି ପଇଲା। ସେତିକି ବେଳେ ଆଉ ଗୋଟେ ସୁନା ବାହାରି ରାହୁଲର ସାଙ୍ଗ ମୁଣ୍ଡରେ ବାଜିଲା। ଏସବୁ ରାହୁଲର ସାଙ୍ଗ ପିଣ୍ଟୁ ଦେଖି ତା ମନରେ ଲୋଭ ଆସି ତାକୁ ବୁଝେଇବାକୁ ଲାଗିଲା କି ଆମେ କୋଟିପତି ହେଇପାରିବା। ରାହୁଲ ବୁଝିବା ଆଗରୁ ପିଣ୍ଟୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ଲଗେଜଟିକୁ ସିଡ଼ି ତଳକୁ ପେଲିଦେଲା ଆଉ ସେଥିରୁ ବହୁତ ସାରା ସୁନା ବି ବାହାରିଲା। ଏସବୁ ଦେଖି ରାହୁଲ ମନରେ ବି ଲୋଭ ଆସିଗଲା। ତାପରେ ଏ ତିନି ସାଙ୍ଗ ଏତେ ନିଷ୍ଠୁର ହେଇଗଲେ କି ତା ଦାନ୍ତକୁ ଓପାଡ଼ିକି ତାକୁ ବହୁତ ସାରା କଷ୍ଟ ଦେଲେ ଆଉ ଗୋଇଠା ମାରି ବହୁତ ସାରା ପଇସା ବି କମେଇଲେ ଆଉ ବଡ଼ଲୋକ ବି ହେଇଗଲେ। କିଛି ଦିନ ପରେ ରାହୁଲର ସାଙ୍ଗ ଟିନାକୁ ବହୁତ ସାରା ଲୋଭ ହେଇସାରିଥିଲା। ରାହୁଲକୁ ମାରିବା ପାଇଁ ମନେ ମନେ ପ୍ଲାନିଂ ବି କରିସାରିଥିଲା। ରାହୁଲ ବି ଦିନକୁ ଦିନ ଏତେ ନିଷ୍ଠୁର ହେଇ ହେଇ ଯାଉଥିଲା କି ଗୋଟେ ଦିନ ଏମିତି ହେଲା, ରାହୁଲ ଗୋଟେ କରେଣ୍ଟ ବକ୍ସ ଆଣି ସେ ଲୋକ ପାଖକୁ ଯାଇ ଲୋକଟିକୁ ବହୁତ ସାରା ଟର୍ଚର କରି କରେଣ୍ଟ ବି ଦେଇଦେଲା ଆଉ ସେ ଲୋକଟି ବହୁତ ସାରା ପଇସା ବି ଦେଇଦେଲା। ତାପରେ ରାହୁଲ ଯେତେବେଳେ ସିଡ଼ିରୁ ତଳକୁ ଓହ୍ଲଉଥିଲା, ଟିନା ଆସି ପଛରୁ ଗୋଟେ କୋଡ଼ାରେ ତା ମୁଣ୍ଡକୁ ପିଟିଦେଲା। ରାହୁଲ ସେଠି ପଡ଼ିଯାଇ ମରିଗଲା। ଏସବୁ ଦେଖି ପିଣ୍ଟୁ ତା ମୁହଁରେ ହାତ ଦେଇଦେଲା ଆଉ ଟିନା ସହ କଥା ହେବାକୁ ଲାଗିଲା। ସେଇ ସମୟରେ ଲଗେଜ ଭିତରୁ ଗୋଟେ ଭୂତଟି ବାହାରି ଆସି ଦି ଜଣଙ୍କୁ ଡରେଇବାକୁ ଲାଗିଲା। ଦି ଜଣଙ୍କ ଉପରୁ ଦିଟା ଲଗେଜ ପକେଇଦେଲା। ଏସବୁ ଦେଖି ଦି ଜଣ ଚିଲେଇବାକୁ ଲାଗିଲେ। ତାପରେ ଆମକୁ ଦେଖାଗଲା କି ସେ ଲୋକଟି ଏୟାରପୋର୍ଟରେ ଦିଟା ଲଗେଜ ନେଇ ଚାଲିଗଲା ଆଉ ମୁଭିଟି ସେଇଠି ସରିଗଲା। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ।